ଏହି ଘଟଣାଟି ଅନୁଗୁଳରୁ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଆଚାର୍ଯ୍ୟ ଭାଇ। ଆଚାର୍ଯ୍ୟ ଭାଇଙ୍କ ଘଟଣା ଶୁଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହି ଘଟଣାର ପ୍ରମାଣ ଦେଉଛି। ଆପଣମାନେ ଛୋଟବେଳୁ ବଡ଼ ହେଲା ପର୍ଯ୍ୟନ୍ତ ଲୋକମାନଙ୍କଠାରୁ ଶୁଣିଥିବେ କି ଗାଈ ଭୂତ ଛୁଆ ଦିଏ ବୋଲି। ଏପରି କଥା ଶୁଣି ଆପଣମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଆସିଥିବ କି ସତରେ କ'ଣ ଗାଈ ଭୂତ ଛୁଆ ଦିଏ? ତାହେଲେ ତା ଦେଖିବାକୁ କେମିତିକା ଓ ଗାଈ ଭୂତ ଛୁଆ କିପରି ଦିଏ? ଏପରି ପ୍ରଶ୍ନ ଆପଣମାନଙ୍କ ମନରେ ଆସିବା ସ୍ୱାଭାବିକ କଥା, କାରଣ ଗାଈ ଭୂତ ଛୁଆକୁ ଜନ୍ମ ଦେବା ବହୁତ ଲୋକ ଦେଖିଥିବେ। ଆଜି ଯେଉଁ ଘଟଣା ଆମକୁ ଆଚାର୍ଯ୍ୟ ଭାଇ ସେୟାର କରିଛନ୍ତି ତାହା ଟିକେ ଭୟାନକ ହେବା ସହ ଆପଣମାନଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଆଚାର୍ଯ୍ୟ ଭାଇ କହିଥାନ୍ତି ଯେ ଏହି ଘଟଣାଟି ମୋ ସହ ଆଜକୁ 10 ବର୍ଷ ତଳେ ଘଟିଥିଲା। ସେତେବେଳେ ମୋର 25 ବର୍ଷ ବୟସ ହୋଇଥାଏ। ବର୍ତ୍ତମାନ ଲୋକମାନେ କର୍ମଠ ହୋଇଗଲେଣି। ସେମାନେ ନିଜ କାମକୁ ଅନ୍ୟମାନଙ୍କ ସାହାଯ୍ୟରେ କରୁଛନ୍ତି। ହେଲେ ଆଜିଠାରୁ 10 ବର୍ଷ ତଳର ଲୋକମାନେ ସ୍ୱତନ୍ତ୍ର ଅଲଗା ଥିଲେ। ସେମାନଙ୍କର ଯାହା ବି କିଛି ଆବଶ୍ୟକ ହେଉଥିଲା ନା, ସେମାନେ ନିଜେ ପରିଶ୍ରମ କରି ତାକୁ ହାସିଲ କରୁଥିଲେ। ଯେମିତିକି ସମସ୍ତ ଲୋକ କ୍ଷୀର ପାଇଁ ନିଜ ଘରେ ଗୋଟେ ଗୋଟେ ଗାଈ ରଖୁଥିଲେ, ଠିକ୍ ସେପରି ଆମ ଘରେ ଗୋଟିଏ ଗାଈ ମଧ୍ୟ ଥିଲା। ଗାଈ ପାଳିବା ସହଜ, ହେଲେ ତାର ଭରଣ ପୋଷଣ କରିବା ବହୁତ କଷ୍ଟକର ହୋଇପଡ଼େ। ସବୁଠାରୁ ଅଧିକ କଷ୍ଟ ହୁଏ ଯଦି ଗାଈ ଗର୍ଭିଣୀ ଥିବ, କାରଣ ତାର ଖାଇବା ପିଇବାରେ ଅଧିକ ଧ୍ୟାନ ରଖିବା ସହ ବେଶୀ ଧ୍ୟାନ ରଖିବାକୁ ପଡ଼େ ଗାଈ ଯେମିତି କୌଣସି ମଶାଣୀ ସ୍ଥାନ କିମ୍ବା କୌଣସି ବଣ ସ୍ଥାନକୁ ନ ଯାଉ। କାରଣ ଆଗରୁ ଗୋଟିଏ କଥାକୁ ଲୋକମାନେ ଅଧିକ ବିଶ୍ୱାସ କରୁଥିଲେ କି ଯଦି ଗାଈ ଏପରି ସ୍ଥାନକୁ ଯାଏ ତାହେଲେ ତା ଉପରେ ନଜର ପଡ଼େ କିମ୍ବା ସେ ଭୂତ ଛୁଆକୁ ଜନ୍ମ ଦିଏ। ସେଥିପାଇଁ ଏସବୁ ଉପରେ ବେଶୀ ଧ୍ୟାନ ରଖିବାକୁ ପଡ଼େ। ସେତେବେଳେ ଥାଏ ବର୍ଷା ଋତୁ ସମୟ, ତା ସହ ଆମ ଗାଈ ଗର୍ଭିଣୀ ଥାଏ। ତେଣୁ ଗାଈକୁ ଗୁହାଳରେ ରଖି ବହୁତ ଯତ୍ନ କରାଯାଉଥିଲା। ଏସବୁ ଘଟଣା କହିଲା ବେଳକୁ ଆଜି ବି ମୋତେ ସେଦିନ କଥା ମନେ ପଡ଼ିଯାଉଛି। ସେଦିନ ରାତିରେ ବହୁତ ଜୋରେ ବର୍ଷା ହେଉଥାଏ। ବର୍ଷା ସାଙ୍ଗକୁ ମଝିରେ ମଝିରେ ଟିକେ ଜୋରେ ପବନ ବହୁଥାଏ। ଏପରି ଲଗାତାର ବର୍ଷା ହେଉଥିବା ବେଳେ ପାଖାପାଖି ରାତି 12:30 ବେଳକୁ ଗାଈ ଗୁହାଳରେ ଜୋରେ ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ବୁଝିଗଲି ଯେ ବୋଧେ ଗାଈର ପିଲା ହେବ। ତେଣୁ ମୁଁ ସଙ୍ଗେ ସଙ୍ଗେ ଗାଈ ପାଖକୁ ଦୌଡ଼ି ଗଲି। ଗଲାବେଳେ ମୋ ପଛେ ପଛେ ମୋ ବୋଉ ମଧ୍ୟ ଗଲା। ଆମେ ଦୁଇ ଜଣ ଗାଈ ପାଖରେ ଯାଇ ଦେଖିଲୁ ଯେ ଗାଈ ପିଲା ଦେବ ବୋଲି ତାକୁ ବହୁତ ଯନ୍ତ୍ରଣା ହେଉଥାଏ। ଏହା ଦେଖି ମୋ ବୋଉର ମୋର ଗାଈକୁ ଆଉଁସି ଦେଲୁ, ଯାହାଫଳରେ ଗାଈର ଯନ୍ତ୍ରଣା ଟିକେ କମ୍ ହୋଇଗଲା ଓ ସେ କିଛି ସମୟ ପରେ ନିଜର ଛୁଆ ଦେଲା। ଗାଈ ଛୁଆ ଦେଲା ସତ, କିନ୍ତୁ ତାର ଛୁଆକୁ ଦେଖିଲା ପରେ ଆମ ହୋସ ଉଡ଼ିଗଲା, କାରଣ ଗାଈ ଗୋଟିଏ ଭୂତ ଛୁଆକୁ ଜନ୍ମ ଦେଇଥିଲା ଏବଂ ସେ ଭୂତ ଛୁଆ ତଳେ ପଡ଼ି ଛଟପଟ ହୋଇ ମୋ ବୋଉର ଜୀବନ ନେବା ପାଇଁ ତା ଆଡ଼କୁ ଦୌଡ଼ିକି ଆସିଲା। ହେଲେ ଏତିକି ବେଳେ ଆମ ଗାଈ ସେ ଭୂତ ଛୁଆକୁ ନିଜ ଶିଙ୍ଗ ମାଧ୍ୟମରେ ଭୁଷା ମାରି ସେଠାରୁ ଗୋଡ଼ାଇଲା, ଯାହାଫଳରେ ସେ ଭୂତ ବାଛୁରୀଟି ବଣ ଆଡ଼କୁ ଦୌଡ଼ିକି ପଳାଇଲା।